ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆମ ଗାଁରେ ଗୋଟେ ଆଜି ଭୋଜି ହେଉଛି, ଚାଲନ୍ତୁ ଦେଖିବା କେତେ ବାଟ ପ୍ରିପାରେସନ୍ ଚାଲିଲାଣି ଆଉ କ'ଣ ଆଇଟମ୍ ହେଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଚ୍ୟାନେଲ୍କୁ ଯିଏ ନୂଆ ଆସିଥିବେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କମେଣ୍ଟ ମାଧ୍ୟମରେ କହିବେ ଯେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ ଯିବା। ଦେଖନ୍ତୁ ଆମର ଏଠି ଭୋଜି ହେଉଛି। ଚାଲ ଦେଖିବା। ଆମର ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ଚାଉଳ ଭାତ ହବ। ଏ ତ ଚିଲି କୋବି ହବ। ଦେଖନ୍ତୁ ଚିଲି କୋବି କେମିତି ହବ। ये तो खीरी। एपट तो पूरी छणाई खाइबे लोक मैंने। देख किछि किछि जम्मा जीवन